ପିଲାମାନେ, ଆଜିର ଏହି ଭିଡ଼ିଓରେ ଆମେ ତୁମ ଇତିହାସ ବହିର ତୃତୀୟ ଅଧ୍ୟାୟର ପ୍ରଥମ ପାଠଠାରୁ ଆରମ୍ଭ କରି ପଞ୍ଚମ ପାଠ ପର୍ଯ୍ୟନ୍ତ ସମସ୍ତ ଅଧ୍ୟାୟର ଥିବା ବହୁ ବିକଳ୍ପ ପ୍ରଶ୍ନ ଗୁଡ଼ିକର ଉତ୍ତର ଗୁଡ଼ିକ ଅଭ୍ୟାସ କରିବା। ଦେଖ ପିଲାମାନେ, ଏବେ ତୁମର ଥିବା ପ୍ରଥମ ପାଠ ଦେଶୀୟ ରାଜ୍ୟମାନଙ୍କର ମିଶ୍ରଣରେ ଥିବା ସମସ୍ତ ବହୁ ବିକଳ୍ପ ପ୍ରଶ୍ନ ଗୁଡ଼ିକର ଉତ୍ତର ଗୁଡ଼ିକ ଅଭ୍ୟାସ କରିବା। ଦେଖ ପିଲାମାନେ, 4 ନମ୍ବର କ, ସ୍ୱାଧୀନତା ପ୍ରାପ୍ତି ବେଳକୁ କିଏ ଭାରତର ପ୍ରଧାନମନ୍ତ୍ରୀ ଥିଲେ? Answer option 2 Jawaharlal Nehru. ଖ ନମ୍ବର, ମିଳନ ପତ୍ରର ସର୍ତ୍ତ ଅନୁଯାୟୀ ଦେଶୀୟ ରାଜାମାନଙ୍କୁ କେଉଁ କ୍ଷମତା ଭାରତ ସରକାରଙ୍କୁ ହସ୍ତାନ୍ତର କରିବାକୁ ପଡ଼ୁଥିଲା? ଆନ୍ସର୍ ଅପସନ୍ 3 ପ୍ରତିରକ୍ଷା, ବୈଦେଶିକ ବ୍ୟାପାର ଓ ଯୋଗାଯୋଗ। ଗ, କେଉଁ ଦେଶୀୟ ରାଜ୍ୟଟି ତତ୍କାଳୀନ ବମ୍ବେ ପ୍ରଦେଶ ସହ ମିଶି ଯାଇଥିଲା? ଆନ୍ସର୍ ଅପସନ୍ 3 କୋଲ୍ହାପୁର। ଘ, ପଞ୍ଜାବ ପାର୍ବତ୍ୟ ରାଜ୍ୟ ଏଜେନ୍ସିର କେତେଗୁଡ଼ିଏ ରାଜ୍ୟକୁ ନେଇ ହିମାଚଳ ପ୍ରଦେଶ ଗଠିତ ହୋଇଥିଲା? ଅପସନ୍ 2 30। ଉଁ, କେବେ ରାଜ୍ୟ ପୁନର୍ଗଠିତ ଆଇନ ପ୍ରବର୍ତ୍ତିତ ହେଲା? ଅପସନ୍ 4 1956। ଏବେ ଦେଖ ପିଲାମାନେ, ଦ୍ୱିତୀୟ ପାଠ ଓଡ଼ିଶା ସହିତ ଗଡ଼ଜାତ ରାଜ୍ୟମାନଙ୍କର ମିଶ୍ରଣ ବିଷୟରେ ଥିବା ସମସ୍ତ ବହୁ ବିକଳ୍ପ ପ୍ରଶ୍ନ ଗୁଡ଼ିକର ଉତ୍ତର ଗୁଡ଼ିକ ଅଭ୍ୟାସ କରିବା। 4 ନମ୍ବର କ, ମିଶ୍ରଣ ପୂର୍ବରୁ ଓଡ଼ିଆ ଭାଷାଭାଷୀ ଗଡ଼ଜାତମାନଙ୍କର ସଂଖ୍ୟା କେତେ ଥିଲା? ଆନ୍ସର୍ ଅପସନ୍ 3 26। ଖ, ଗଡ଼ଜାତମାନଙ୍କର ଗୋଟିଏ ଶିବିରକୁ ଅନ୍ୟ ଶିବିରକୁ ରାଜା ବା କର୍ମଚାରୀଙ୍କୁ ବିନା ପାଉଣାରେ ପାଲିଙ୍କି ବା ସବାରିରେ ବୋହି ନେବା ପ୍ରଥାକୁ କ'ଣ କୁହାଯାଉଥିଲା? ଅପସନ୍ 2 ବେଗାରୀ। କିଏ ପୁନର୍ଗଠିତ ଓଡ଼ିଶା ଗଡ଼ଜାତ ତଦନ୍ତ କମିଟିର ସମ୍ପାଦକ ଥିଲେ? ସାରଙ୍ଗଧର ଦାସ। ଘ, କେଉଁ ସ୍ଥାନରୁ ଭାରତରେ ଦେଶୀୟ ରାଜ୍ୟ ମିଶ୍ରଣ ପ୍ରକ୍ରିୟା ଆରମ୍ଭ ହୋଇଥିଲା? Answer option 2 Nilgiri. ଉଁ, କେଉଁ ଗଡ଼ଜାତର ରାଜା କଟକ ସମ୍ମିଳନୀ ସମୟରେ ମିଶ୍ରଣ ଚୁକ୍ତିପତ୍ରରେ ସ୍ୱାକ୍ଷର କରିନଥିଲେ? Answer option 3 Mayurbhanj. ଚ, ଗଡ଼ଜାତ ମିଶ୍ରଣ ପରେ ଓଡ଼ିଶା ବିଧାନସଭାର ସଭ୍ୟ ସଂଖ୍ୟା 60ରୁ ବଢ଼ି ଡ୍ୟାସ୍ ହେଲା। ଆନ୍ସର୍ ଅପସନ୍ 2 91 ହେଲା। ଏବେ ତୃତୀୟ ପାଠ ଗୋଆ ଓ ପଡୁଚେରୀର ମୁକ୍ତି ବିଷୟର ସମସ୍ତ ବହୁ ବିକଳ୍ପ ପ୍ରଶ୍ନ ଗୁଡ଼ିକର ଉତ୍ତର ଗୁଡ଼ିକ ଆମେ ଅଭ୍ୟାସ କରିବା। ଦେଖ ପିଲାମାନେ, 4 ନମ୍ବର କ, କେଉଁଟି ପର୍ତ୍ତୁଗୀଜ ଉପନିବେଶ ନୁହେଁ? ଆନ୍ସର୍ ହେଉଛି ଅପସନ୍ I V Mahe. ଖ, କେବେ ଗୋଆର ପର୍ତ୍ତୁଗୀଜ ଗଭର୍ଣ୍ଣର ଶରଣପତ୍ରରେ ସ୍ୱାକ୍ଷର କଲେ? ଆନ୍ସର୍ ଅପସନ୍ 2 1961 ଡିସେମ୍ବର 19। ଗ, ଗୋଆରେ କେବେ ସାଧାରଣ ନିର୍ବାଚନ ହେଲା? ଆନ୍ସର୍ ଅପସନ୍ 3 1963। ଘ, 1949 ଜୁନ୍ 19ରେ କେଉଁଠାରେ ଗଣଭୋଟ ଅନୁଷ୍ଠିତ ହୋଇଥିଲା? Answer option 3 Chandannagar. ଉଁ, ଏଡୱାର୍ଡ ଗୋବର୍ଟ କେଉଁଠାରେ ଜନ ଆନ୍ଦୋଳନକୁ ଦମନ କରିବାକୁ ଚେଷ୍ଟା କରିଥିଲେ? ଆନ୍ସର୍ ଅପସନ୍ I V Yanam. ଏବେ ପିଲାମାନେ, ଆମେ ଚତୁର୍ଥ ପାଠ ସ୍ୱାଧୀନତା ପରବର୍ତ୍ତୀ ଭାରତୀୟ ଅର୍ଥନୀତି ବିଷୟର ସମସ୍ତ ବହୁ ବିକଳ୍ପ ପ୍ରଶ୍ନ ଗୁଡ଼ିକର ଉତ୍ତର ଗୁଡ଼ିକର ଅଭ୍ୟାସ କରିବା। 4 ନମ୍ବର କ, ଦ୍ୱିତୀୟ ପଞ୍ଚବାର୍ଷିକ ଯୋଜନାର କାର୍ଯ୍ୟକାଳ କେବେ ଶେଷ ହୋଇଥିଲା? ଆନ୍ସର୍ ଅପସନ୍ 2 1961। ଖ, ଜାତୀୟ ଆୟର କେତେ ଅଭିବୃଦ୍ଧି ତୃତୀୟ ପଞ୍ଚବାର୍ଷିକ ଯୋଜନାର ଲକ୍ଷ୍ୟ ଥିଲା? ଆନ୍ସର୍ ଅପସନ୍ 1 5%। ଗ, ସପ୍ତମ ପଞ୍ଚବାର୍ଷିକ ଯୋଜନା ଫଳରେ ଖାଦ୍ୟ ଉତ୍ପାଦନ କେତେ ବୃଦ୍ଧି ପାଇଥିଲା? ଆନ୍ସର୍ ଅପସନ୍ 2 3.23%। ଘ, କେବେ ଭାରତରେ ଏକ ନୂଆ ଶିଳ୍ପନୀତି ଘୋଷିତ ହୋଇଥିଲା? Answer option 2 1956। 4 number ଉଁ, କେବେଠାରୁ ଭାରତରେ ମିଶ୍ରିତ ଅର୍ଥନୀତି ପ୍ରବର୍ତ୍ତିତ ହେଲା? ଉତ୍ତର ହେଲା ଅପସନ୍ 3 1991। ଏବେ ଆମେ ପଞ୍ଚମ ପାଠ ଭାରତରେ ବିଜ୍ଞାନ ଓ ବୈଷୟିକ ଜ୍ଞାନର ବିକାଶ ବିଷୟର ସମସ୍ତ ବହୁ ବିକଳ୍ପ ପ୍ରଶ୍ନ ଗୁଡ଼ିକର ଉତ୍ତର ଗୁଡ଼ିକ ଅଭ୍ୟାସ କରିବା। ଦେଖ ପିଲାମାନେ, 4 ନମ୍ବର କ, କେଉଁଠାରେ ପ୍ରଥମ ଭାରତୀୟ ବୈଷୟିକ ଶିକ୍ଷାନୁଷ୍ଠାନ ପ୍ରତିଷ୍ଠା କରାଯାଇଥିଲା? Answer option 3 Kharagpur. ଖ, ପରମାଣୁ ଶକ୍ତି ଆୟୋଗର ପ୍ରଥମ ଅଧ୍ୟକ୍ଷ କିଏ ଥିଲେ? Answer option 2 Homi Jahangir Bhabha. ଗ, କେଉଁଟି ଆଣବିକ ରିଆକ୍ଟର ନୁହେଁ? ଆନ୍ସର୍ ଅପସନ୍ 2 ଆକାଶ। ଘ, ଏକୀଭୂତ ନିୟନ୍ତ୍ରିତ କ୍ଷେପଣାସ୍ତ୍ର ବିକାଶ କାର୍ଯ୍ୟକ୍ରମ କେବେଠାରୁ ଆରମ୍ଭ ହେଲା? ଆନ୍ସର୍ ଅପସନ୍ 3 1983। ଉଁ, ଉପଗ୍ରହ ଯୋଗାଯୋଗ କେନ୍ଦ୍ର କେଉଁଠାରେ ଅବସ୍ଥିତ? Option 3 R V.